छंदा चरण नंद हृदय नंद चंद्रमा मु वंदना करूची छंदा चरण Thank you.
ترجمة
سر آپ کو پریچے دے دو شری دلیپ کمار نائک سرپنچ گڑداری گرام پنچایت سر نو گٹ وسرے کون آپ کو نو گٹ ایٹا کوں بہو پربرو دیرگ 100 ବର୍ଷର ଉର୍ଦ୍ଧବ ନୌଗଟ ଚାଲି ଆସିଛି ନୌଟି ମୌଜାର ଗୋପାଳ ଭାଇମାନେ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି ପ୍ରତ୍ୟେକ ଗ୍ରାମରୁ ସେମାନେ ତାଙ୍କର ସାଜସଜ୍ଜା ସହ ନୃତ୍ୟ ଗୀତ କରି ଆସି ଏ କୋଠରେ ପହଞ୍ଚନ୍ତି ସେ କୋଠରେ ତାଙ୍କର ଉତ୍ସବ ପାଳନ ହୁଏ ଆଉ ଏଠି କାଳେସୀ ଲାଗନ୍ତି କାଳେସୀ ଲାଗିଲେ ଯେମିତି ନଈରୁ ଆମେ ଅଲୌକିକ ଭାବେ ଗୋଟେ ଫୁଲ ବାହାର କରନ୍ତି ସେ ଫୁଲ ଯିଏ ପାଇବ ତା'ର ଉପକାର ହେବ ଆଉ ଏ ଗୋଠ ଆଜିକୁ ବହୁ ପରମ୍ପରା ବହୁ ପୁରାତନ ପରମ୍ପରା ଏ ଲାଗି ରହିଛି ଆଉ ଏ ନଅଗୋଠକୁ ହଜାର ହଜାର ସଂଖ୍ୟାରେ ଲୋକ ଆସି ଉପଭୋଗ କରନ୍ତି ଆମେ ମଧ୍ୟ ଆଜି ସେ ନଅଗୋଠକୁ ଉପଭୋଗ କରିବାକୁ ଆସିଛୁ ଧନ୍ୟବାଦ ସାର୍ ଆପଣଙ୍କ ପରିଚୟ ଟିକେ ଦେବେ ପ୍ରଭାତ କୁମାର ସ୍ୱାଇଁ ଗ୍ରାମ ଏରଡ଼ା ପଞ୍ଚାୟତ ଗଳଧାରୀ ମୁଁ ପୂର୍ବତନ ସମିତି ସଭ୍ୟ ଥିଲି ଏବେ ମୋର ସହଧର୍ମିଣୀ ସମିତି ସଭ୍ୟ ଅଛନ୍ତି ସାର୍ ନଅଗୋଠ ବିଷୟରେ କ'ଣ ଆପଣ କହିବେ ଏ ନଅଗୋଠ ଏକ ପୁରାତନ ପରମ୍ପରା ଏଠାରେ ଦୀର୍ଘ ମୁଁ ଜାଣିବାରେ ଦୀର୍ଘ ବହୁ ବର୍ଷ ଧରି ଏ ନଅଗଟ ଅବସ୍ଥିତ ହେଉଛନ୍ତି ଏଥିରେ ବହୁ ଆଡ଼ୁ ବହୁ ଲୋକ ସମାଗମ ହେଉଛନ୍ତି ଏଠି ଶାନ୍ତି ବାତାବରଣରେ ଚଳଚଞ୍ଚଳ ହୋଇ ଏ ପରମ୍ପରାଟା ଗଢ଼ି ଉଠୁଛି ଏଠି ବହୁ ଉଲ୍ଲାସ ଆନନ୍ଦରେ ଲୋକମାନେ ଏଠି ନଅଗଟକୁ ଉପଭୋଗ କରୁଛନ୍ତି କିପରି କାଳେସିଆମାନେ ଫୁଲ ବାହାର କରିବେ ଓ ସେଇଠି ଚାତକ ପରି ଲୋକମାନେ ଅନୁସା କରି ବସିଛନ୍ତି କେମିତି ସେମାନେ ପାଣି ଭିତରୁ ଫୁଲ ବାହାର କରିବେ ଓ ଏ ପରମ୍ପରାକୁ ଦୀର୍ଘାଇ ରଖିବେ ତେଣୁ ଏଠି ପରମ୍ପରା ଆମ ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ନାୟକ ଓ ମୁଁ ମିଶି ଆମେ ଏଠି ପରମ୍ପରା କେମିତି ସୁରକ୍ଷିରେ ଚାଲିବ ଏ ପରମ୍ପରା ଦୀର୍ଘାୟୁ ହେବ ଏଠି ଯାହା ସୁବ୍ୟବସ୍ଥା କରାଯିବା କଥା ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାହା ପୂରଣ କରୁଛୁ ତେଣୁ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆଠ କିପରି ଆହୁରି ଭଲ ଉନ୍ନତିମାନରେ ଏଠି ହେବ ଆମେ ଚେଷ୍ଟା ରଖିଛୁ ଓ ନିଶ୍ଚିନ୍ତ ଆଗାମୀ ଦିନରେ ଉନ୍ନତିମାନ କରିବୁ ଏ ପରମ୍ପରା ସବୁଦିନ ପାଇଁ ଯେମିତି ବହୁ ପରିମାଣରେ ଲୋକ ଜମା ହେବେ ଏଠି ଠିକ୍ ଭାବରେ ନଅଗଟ ଠିକ୍ ରୂପେ ଚାଲିବ ଧନ୍ୟବାଦ